ମୋ ଘର ଭଡ଼ାରେ ଥିଲା, ସିଏ ପଚାରିଲେ ସାର୍ ଘର ଭଡ଼ାରେ ଥିଲା, କେତେ ଟଙ୍କାରେ ଭଡ଼ାରେ ଥିଲା, କେବେ ଥିଲା, କେବେ ଛାଡ଼ିଲା? ଆଉ ମୁଁ କହିଲି ଦୁଇ ମାସର ଭଡ଼ା ଦେଇଛି, ମାତ୍ର ଦୁଇ ମାସ ଭଡ଼ାରେ ମାନେ ମୋତେ କହି ପଚାରିଲେ ଆଚ୍ଛା କେମିତି ଆପଣଙ୍କ ଦେଲେ ଭଡ଼ା? ମୁଁ କହିଲି ମୋର ଟୁ ଲେଟ୍ ଲେଖା ହେଇଥିଲା, ଟୁ ଲେଟ୍ ଲେଖା ହେଇଥିଲା, ପ୍ରମୋଦ କୁମାର ସାହେବ ଫୋନ୍ ନମ୍ବର ଲେଖା ହେଇଥିଲା। ଯେହେତୁ ଫୋନ୍ ନମ୍ବର ପାଇଲେ, ଫୋନ୍ ନମ୍ବର ତାଙ୍କର ହଜବେଣ୍ଡ ଫୋନ୍ ପାଇଲେ, ପାଇକି ମୋତେ ଫୋନ୍ କଲେ ସାର୍ ଏ ଘର ଭଡ଼ା ଦେବେ କି? ମୁଁ କହିଲି ହଁ ଦେବି। ଘର ଭଡ଼ା ଦେଉନଥିଲା, କେମିତି ତମେ ମୋତେ ଘର ଛାଡ଼ିବ ଦେଖିବା? ନାଇଁ ନାଇଁ, ସିନେମା ପ୍ରଶ୍ନ ନାହିଁ, ସିନେମା ପ୍ରଶ୍ନ ହିଁ ନାହିଁ। ନାଇଁ ମାର୍କ ମେଲିକି ମୁଁ ଗୋଟେ ଟଙ୍କା ଦେଇନି, ଗୋଟେ ଟଙ୍କା ଦେଇନି, ମୋ ବଡ଼ ଭାଇ ମରିଗଲେଣି, ମୋ ବଡ଼ ଭାଇ ଆସି ତାକୁ ମାନେ ପ୍ରେସର ପକାଇ କନଭିନ୍ସ କରି ତାକୁ ବିଦା କଲେ। ଶ୍ରଦ୍ଧାଞ୍ଜଳି ଗୋଟିଏ ରୁମ୍ରେ, ଇଏ ଦୁଇଟା ରୁମ୍ରେ ରହୁଥିଲେ। ଆପଣ କେତେ ଦେଇଛନ୍ତି? କାହାକୁ ଟଙ୍କା କାହିଁ ଦେବି ଆଜ୍ଞା?